ରେଡି କଣ ଭାତ ଦେ ସେ ସେଇ ତ ବଢିଆ ଉଠେଇବା ଆଉ ছিল না মন ঝোল দিয়ে দেবো ঝোড় পড়ে দে ভাই কি ঝোড় ଏ ଭାଇ କଥା ବୁଝୁ ଟିକେ କ'ଣ ଗାଡ଼ିରେ ଯାଉଛି ଆଉ ପଡ଼ିଛି ମା ଚାଲିବ ଚାଲିବ ଆଉ କ'ଣ ଲାଗିବ ଭାଇ କଥା ବୁଝୁ ଭାଇ କହୁଛୁ ତ ଭାଇ ଆମ ସବୁ ମ୍ୟାନେଜ କରିଛନ୍ତି ଆଜି ଆଉ ଏଭ୍ରିଥିଙ୍ଗ ମାନେ କ୍ରେଡିଟ୍ କରୁଛୁ